ବୁଦ୍ଧଦେବ ବେହେରା, ଡାକବାଲା ଗ୍ରାମର ବାସିନ୍ଦା। ଆଜ୍ଞା ଦେଖନ୍ତୁ, ଆମ ଗାଁରୁ ସେପଟକୁ ଆର ପଟକୁ ଯିବାକୁ ହେଲେ ନଦୀ ପାର ହେଇକି ଯିବାକୁ ପଡ଼ୁଛି। ପୁଣି ଏଇଟା 2 ନମ୍ବର ୱାର୍ଡ଼ଟା ପୁଣି ଏପଟ ସେପଟ ଗଲାବେଳକୁ ବାରମ୍ବାର ସରକାରକୁ କହିଲେ ବର୍ଷା ସମୟ ଆସିଲା ବୋଇଲେ ଡ୍ୟାମ୍ ଉପରେ ପାଣି ଯାଉଛି ବୋଲିକିରି କୁହାହେଉଛି, କିନ୍ତୁ ସରକାର ଶୁଣୁନାହାନ୍ତି। ସେଥିପାଇଁ ଯିବା ଆସିବା ପାଇଁ ଲୋକଙ୍କର ବହୁତ ଯାତାୟାତର ବି ଅସୁବିଧା ହେଉଛି, ଜଳବନ୍ଦୀରେ ରହୁଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ସରକାରଙ୍କର ପଇସା ଆସିଛି ବୋଲି କହୁଛନ୍ତି, କିନ୍ତୁ କାହିଁ ଆଜି ଯାଏଁ ତ କିଛି ବ୍ରିଜ୍ ଫ୍ରିଜ୍ ହେଉନି, କିଛି ନାହିଁ। ସେମିତି ତ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ପୁଣି ଆଉ ଥରେ ଯେମିତିକୁ ସେମିତି ପୁଣି ବର୍ଷା ଆସିଲା ବୋଲେ ପୁଣି ସେ ପ୍ରକାର ଅବସ୍ଥା ଭୋଗିବାକୁ। ହଁ ଆଜ୍ଞା, ଜଣେଇଛନ୍ତି, କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲେ, ସରକାର ମଧ୍ୟ ଜାଣିଛନ୍ତି, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କିଛି କରୁନାହାନ୍ତି। ଯଦି ବାରମ୍ବାର କହିବା ସତ୍ତ୍ୱେ ଯଦି ନ ଶୁଣିବେ, ତାହେଲେ ଆମେ ବାଧ୍ୟ ହୋଇକରି ଜନ ଆନ୍ଦୋଳନ କରିବୁ ଆଉ। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବର୍ଷା ଜଳ ଜନସାଧାରଣଙ୍କୁ ବେହାଲ କରିଦେଇଛି। ଲଗାଣ ବର୍ଷା ହେବା ଫଳରେ ଜିଲ୍ଲାର ଅଧିକାଂଶ ସ୍ଥାନରେ ସରକାରଙ୍କ ଉନ୍ନତି ପାଣ୍ଠି ରାଶିରୁ ତିଆରି ହେଉଥିବା ରାସ୍ତା, ସ୍କୁଲ, ପାଚେରୀ, ଗାଲୱାର୍ଡ, ନାଳ, ପୋଲ, ବିଜୁ ସେତୁ ସମସ୍ତ କାର୍ଯ୍ୟ ଭାଙ୍ଗି ପଡ଼ିଥିବା ବେଳେ ସହରକୁ ସଂଯୋଗ କରୁଥିବା ଅଧିକାଂଶ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସହରର ଅଧିକାଂଶ ଘର, ଦୋକାନ, ବଜାର ସାହିରେ ପାଣି ଲହରୀ ଖେଳିବା ସହିତ ଜନସାଧାରଣଙ୍କୁ ନାକେଦମ କରିଦେଇଛି। ଜଳକୁ କିପରି ନିଷ୍କାସନ କରାଯିବ, ଜନସାଧାରଣଙ୍କୁ କିପରି ବର୍ଷା ଦାଉରୁ ରକ୍ଷା କରାଯିବ, ଏହା ଜରୁରୀକାଳୀନ ସାହାଯ୍ୟ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବିମଳ କହଁର, କାଉନସିଲର୍ଙ୍କ ପ୍ରତିନିଧି। ପ୍ରଶାସନ ତରଫରୁ ମାନେ ଗଲା କାଲିଠାରୁ ଯେଉଁଭଳି ଭାବରେ ପାଣିର ମାତ୍ରା ବଢି ବଢି ଚାଲିଛି, ଖୁବ୍ ଜୋରରେ ବର୍ଷା ହେବା ଫଳରେ ଆମେ ଏକ ପ୍ରକାର ଜଳବନ୍ଦୀ ହିସାବରେ ଅଛୁ। ଏବଂ ଏ ଯେଉଁ ସହରକୁ ଯିବା ପାଇଁ ଇଏ ଗୋଟେ ଆମର ଅତି ନିକଟତର ଗୋଟେ ଛୋଟିଆ ବ୍ରିଜ୍ଟା ଥିଲା, କିନ୍ତୁ ତା ଉପରେ ପାଣି ଅତର୍କିତ ଭାବରେ ବଢ଼ିଯିବା ଫଳରେ ଏବେ ଯାହା ଆସରେ ବିଶେଷ ଅସୁବିଧା ହେଉଛି। ଏବଂ ସତର୍କତା ପାଇଁ ବିଗତ ଦିନରେ ଆମର ଯେମିତି ଜଣେ ଭାଇ ଆମର ଭାସି ଯାଇଥିଲେ, ତାର ପୁନରାବୃତ୍ତି ନ ହେବା ପାଇଁ ଇଏ କେବଳ ଗୋଟେ ସଚେତନତା ସୃଷ୍ଟି କରାଯାଉଛି ଏବଂ ସେମାନଙ୍କୁ ରୋକିବା ପାଇଁ ଇଏ ଚେଷ୍ଟା, ଆଉ ଆମେ ବ୍ୟାରିକେଟ୍ ମାଧ୍ୟମରେ ସବୁ ଲୋକମାନଙ୍କୁ ଯିବା ପାଇଁ ବନ୍ଦ କରୁଛୁ। ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମ୍ୟାପ ଟିଭି।